ଅଦରକାରୀ ଜିନିଷରୁ ଦରକାରୀ ସାମଗ୍ରୀ, ପେପରରେ ଘର ସଜା ସାମଗ୍ରୀ ଓ ଗହଣା, ପ୍ଲାଷ୍ଟିକ୍ ଓ ମୋତି ଭଳି ଦିଶୁଥିବା ଏ ସାମଗ୍ରୀ ହେଉଛି ପେପରରୁ ତିଆରି। ଅଦରକାରୀ ପେପର ବା କାଗଜରେ ଭଳିକି ଭଳି ଦରକାରୀ ଆକର୍ଷଣୀୟ ଘରୋଇ ସାମଗ୍ରୀ ବା ଉପକରଣ ତିଆରି ହୋଇପାରୁଛି। ନିଜ ଆଖିରେ ନ ଦେଖିବା ପର୍ଯ୍ୟନ୍ତ ବିଶ୍ୱାସ କରିପାରିବେ ନାହିଁ ଯେ କାଗଜରେ ବି ଏଭଳି ସୁନ୍ଦର ସୁନ୍ଦର ଅଳଙ୍କାର ଓ ସାମଗ୍ରୀ ତିଆରି କରାଯାଇପାରେ ବୋଲି। ପଥର, ମୋତି ଓ ପ୍ଲାଷ୍ଟିକ୍ ପରି ଦେଖାଯାଉଥିବା ଆକର୍ଷଣୀୟ ସାମଗ୍ରୀଗୁଡ଼ିକ କେବଳ ପେପରରୁ ହିଁ ତିଆରି କରାଯାଇଛି। ବାସ୍କେଟ୍, ବ୍ୟାଗ୍, ଫୁଲଦାନୀ, ଚାଙ୍ଗୁଡ଼ି, କାନଫୁଲ ସହ ନେକଲେସ୍ ସହିତ ବିଭିନ୍ନ ଘର ସଜା ସାମଗ୍ରୀ ତିଆରି କରିଛନ୍ତି ସମ୍ବଲପୁର ଝାଡ଼ୁଆପଡ଼ାର ସୁଶ୍ରିତା ଓ ସୁପକାର। ପ୍ରାୟ 10 ବର୍ଷ ତଳୁ ସେ ୱେଷ୍ଟଇଣ୍ଡିଜର ଅଟିକାରେ ରହୁଥିବା ସମୟରୁ ଆରମ୍ଭ କରିଥିଲେ ତାଙ୍କ ନିଜସ୍ୱ ବ୍ରାଣ୍ଡ ଜଷ୍ଟ ପେପର। ବର୍ତ୍ତମାନ ସେ ଭାରତର ୱାଇଜାକରେ ରହୁଥିବା ବେଳେ ଏବେ ସମ୍ବଲପୁର ଝାଡ଼ୁଆପଡ଼ା ଘରେ ଅଛନ୍ତି। ହାତ ତିଆରି ପେପର ନିର୍ମିତ ଏହି ଆକର୍ଷଣୀୟ ସାମଗ୍ରୀଗୁଡ଼ିକ ପଶ୍ଚିମ ଓଡ଼ିଶାରେ ପ୍ରଥମ ଥର ପାଇଁ ଲୋକେ ଦେଖୁଛନ୍ତି। ମୁଇଁ ଜଷ୍ଟ ପେପର ବ୍ରାଣ୍ଡ ଗୋଟେ ଆରମ୍ଭ କରିଛେ। ଏଇଟା କମ୍ପ୍ଲିଟଲି ହ୍ୟାଣ୍ଡମେଡ଼୍ ରିସାଇକଲ୍ ପେପରର ସବୁ ଜିନିଷ ବନା ହେଉଛେ। ଜୁଏଲରିରୁ ବାସ୍କେଟ୍, ବ୍ୟାଗ୍, ଲ୍ୟାମ୍ପ ସେଡ୍ସ, ଫୋଟୋ ଫ୍ରେମ୍ ବୋଲେ ସବୁ କିଛି ପସିବଲ୍ ହେ ଟୁ ମେକ୍ ୱିଥ୍ ରିସାଇକଲ୍ ପେପର। ବହୁତ ଡ୍ୟୁରେବଲ୍ ସବୁ ଜିନିଷ ମାନେ। ମୁଇଁ ଏଇଟା ଆରମ୍ଭ କରିଥିଲି 10 ବର୍ଷ ଆଗେ, ତା ଘରେ ଖାଲି କରୁଥିଲି, କିନ୍ତୁ ପ୍ରଫେସନାଲ୍ ଲେଭେଲରେ ଏଇଟା 3 ବର୍ଷ ହେଇଗଲାନ ମୁଇଁ ଆରମ୍ଭ କରିଛେ। ୱେଷ୍ଟଇଣ୍ଡିଜ ଆଣ୍ଟିଗାରେ ଆମେ ଥିଲୁ, ଆଉ ସେନ ଆରମ୍ଭ କରିଥିଲି। ସେନ ବହୁତ ଏଇଟା ପପୁଲାର ହେଲା, ଲୋକମାନେ ବହୁତ ପସନ୍ଦ କଲେ ଏଇଟା। ତାପରେ ଲାଷ୍ଟ ଇୟର ଆମେ ଇଣ୍ଡିଆକେ ଫେର୍ ଆସିଛୁ। ଏଛେନ୍ ଆମେ ୱାଇଜାଗରେ ଅଛୁ, ୱାଇଜାଗରେ ସବୁ ତୟାରି ହେଉଛେ, ଆଉ ଇନ ସମ୍ବଲପୁରରେ ମୋର ଶାଶୁ ଘର, ଇନ ଆମେ ଆସିଛୁ। ଏଛେନ୍ ପେପର ଆକ୍ଚୁଆଲି ଯେତେବେଳେ ମୋର ୱାଇଫ୍ ଏଇଟା ଷ୍ଟାର୍ଟ କଲେ, ଇଭେନ୍ ମୁଇଁ ବହୁତ ସକ୍ଡ ହେଇଥିଲି, ହାଉ କ୍ୟାନ୍ ପେପର ବି ମେଡ୍ ସୋ ମେନି ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ସ। ତାପରେ ଯେତେବେଳେ ମୁଇଁ ବି ଦେଖିଲି, ମୋର ବି ବହୁତ କନଫିଡେନ୍ସ ଆସିଲା। ତ ମୋତେ ବହୁତ ଭଲ ଲାଗ୍ସି ତାଙ୍କୁ ହେଲ୍ପ କରିବାର ଲାଗି, ଆଉ ବହୁତ ଜିନିଷ କରିହେବା, ଏଥିରୁ ଜାଣା ଚାହିଁବେ ସବୁ କରିହେବା। ତ ଏଇଟା ଗୋଟେ ନୂଆ ଜିନିଷଟେ ଆଏ, ବହୁତ ଷ୍ଟ୍ରଙ୍ଗ, ଏକ୍ସଟ୍ରିମଲି ଡ୍ୟୁରେବଲ୍, ଆଉ ବହୁତ ଷ୍ଟଡି ଆଏ, କମ୍ପ୍ଲିଟଲି ୱାଟର ପ୍ରୁଫ୍, ଆଉ ମାନେ ଥରେ ବନିଗଲେ ଇଟ୍ ଇଜ୍ ଲାଇଫ୍ ଲଙ୍ଗ୍ ଲଞ୍ଜିଭିଟି। ଅଦରକାରୀ ଖାତା, ବହି, ପେପର ଓ ମ୍ୟାଗାଜିନ୍ର ପେପରକୁ ବ୍ୟବହାର କରି ଭଳିକି ଭଳି ଦରକାରୀ ଆକର୍ଷଣୀୟ ସାମଗ୍ରୀ ତିଆରିଗୁଡ଼ିକ ଇକୋ ଫ୍ରେଣ୍ଡଲି ହେବା ସହିତ ଏହାକୁ ଘରେ ଥିବା ମହିଳାମାନେ ପ୍ରଶିକ୍ଷଣ ନେଲେ ଆଗାମୀ ଦିନରେ ପରିବେଶ ସୁରକ୍ଷା ସହିତ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ଆତ୍ମନିର୍ଭରଶୀଳ ଭାରତରେ ମଧ୍ୟ ଏହା ସାମିଲ ହୋଇପାରିବ ବୋଲି କହିଛନ୍ତି। ଏହି ଜିନିଷଗୁଡ଼ିକ 10 ଟଙ୍କାରୁ ଆରମ୍ଭ ହୋଇ 2,000-3,000 ଟଙ୍କାରେ ବିକ୍ରି ହେଉଛି ଏବଂ ବିଭିନ୍ନ ଦେଶ ବିଦେଶରେ ଏହାର ବେଶ ଚାହିଦା ରହିଛି ବୋଲି କହିଛନ୍ତି ସୁଶ୍ରିତା। ପେପରରେ ସବୁ ତିଆରି ହେଉଛି, ଏଇଟା ଦେଖିଲେ କହି ନାଇଁ ହୁଏ ଯେ ଏଇଟା ଆକ୍ଚୁଆଲି ପେପରରେ ତିଆରି ହେଇଛି ବୋଲି। ଏଇଟା ଗୋଟେ ପ୍ଲାଷ୍ଟିକ୍ର ଜିନିଷ ବାକି ଜଣାପଡ଼ୁଛି। ଆମେ ପହିଲା ଯେତେବେଳେ ଦେଖିଲୁ ଆମେ ବହୁତ ସଫ୍ଟ ହେଇଯାଇଥିଲୁ, କିନ୍ତୁ ଯେତେବେଳେ ଦେଖିଲୁ ଯେ ଆମେ ଗୋଟେ ଗୋଟେ ଆଇଟମ୍ର ପ୍ରାଇସ୍ ବହୁତ ହାଇ ଅଛି, ମାନେ 1500, 2000, 2500, 3000 ତକ ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆଉ ଏଇଟା ଜଷ୍ଟ ପେପର, ମାନେ ଖାଲି ପେପରରେ ତିଆରି ହେଇଛି, ଆଉ ଯେନ୍ ହିସାବରେ ତିଆରି ହେଇଛେ ତା ଟେକ୍ନିକ୍ଟା ଯେ ନାଇଁ ଦେଖ୍ବା ସେ ନାଇଁ ଜାଣିପାରେ। ଏଇଠି ମେହନତ ବି ବହୁତ ଅଛେ, ଆଉ ପର୍ଟିକୁଲର ଗୋଟେ ମ୍ୟାଗାଜିନ୍ର କିଛିଟା ପେପର କିଣିକିରି ଗୋଟେ ଗୋଟେ ମୋତି ତିଆରି ହେଉଛେ, ସେଟା ଦେଖିଲେ ବହୁତ ଖୁସି ଲାଗୁଛେ। ଇତି ଆମେ ଭାବୁଛୁ ଯଦି ମହିଳାମାନେ ଘରେ ଯେନ୍ ବସିଛନ୍ ସେମାନଙ୍କୁ ଯଦି ଶିଖାଯାଏ, ଟ୍ରେନିଂ ଦିଆଯାଏ, ଇଟା ଆତ୍ମନିର୍ଭରଶୀଳ ଭାରତ ଲାଗି ବହୁତ ବଡ଼ ପଦକ୍ଷେପ ନେଇ ହେବା। ହଁ, ଏଇଟା ତ ଫାର୍ଷ୍ଟ ଟାଇମ୍ ମୁଇଁ ଶୁଣିଲି ଆକ୍ଚୁଆଲି, ଯେତେବେଳେ ଶୁଣିକରି ମୁଇଁ ଆଜି ଆଇଛେ ଏଇଟା ଦେଖ୍ବାର ଲାଗି, ବିଲିଭ ନାଇଁ ହେବାର ଆକ୍ଚୁଆଲି ଯେନ୍ ପ୍ରକାର ଫିନିସିଂ ହେଇଛେ, ପୁରା ମାନେ ଗୋଟେ କାଇଣ୍ଡ ଅଫ୍ ଯେନ୍ତା ପଥର ଲେଖେ ହିଁ ଦିଶୁଛେ, ଆଉ ଫିଲ୍ ବି ସେନ୍ତା ହିଁ ଅଛେ, ଆଉ ବହୁତ ହି ସୁନ୍ଦର ଲାଗୁଛେ। ଏପ ତକ ବି ମୁଇଁ ବିଲିଭ ନୁହେଁ କରିପାରେ ଯେ ଏଇଟା କାଗଜରେ ହେଇଥିବା ବୋଲିକିରି, ଆଉ ପ୍ରାଇସ୍ ରେଞ୍ଜ ବି ମୁଇଁ ଦେଖିଲି ତାର ମାନେ 10 ଟଙ୍କାରୁ ଆରମ୍ଭ କରିକିରି ମାନେ ପୁରା 2500-3000 ଏନ୍ତା ଗୋଟେ ବ୍ରଡ଼ ରେଞ୍ଜ ଅଛେ, ମାନେ ସମସ୍ତେ ମାନେ ଗୋଟେ ଗୋଟେ ଏଫୋର୍ଡ ବି କରିପାରିବେ, ଆଉ ଗୋଟେ ଏକଦମ ନୂଆ ଜିନିଷ ହେତ ମୁଇଁ ତ ପହିଲା ଟାଇମ୍ ଦେଖୁଛେ। ସମ୍ବଲପୁର ଝାଡ଼ୁଆପଡ଼ାର ସୁଶ୍ରିତା ସୁପକାର, ଯିଏକି ଖାଲି ପେପରକେ ବ୍ୟବହାର କରିକରି ବିଭିନ୍ନ ପ୍ରକାର ଘର ସାଜସଜ୍ଜା ଜିନିଷ୍ନୁ ମୂଲ କରିକରି
ମହିଳା ମାନେ ପିନ୍ଧୁଥିବାର ଅର୍ଣ୍ଣାମେଣ୍ଟସ୍ ବି ତିଆରି କରୁଛନ୍, ଯେନ୍ଟାକି ଦେଖିଲେ ପହିଲା କରି ଆପଣମାନେ କେହି ବି ବିଶ୍ୱାସ କରିନାଇପାରନ୍ ଯେ ଏଇଟା ପେପରରେ ବନା ହେଇଛେ। ବହୁତ ସୁନ୍ଦର ଭାବରେ ସେ ପେପରରେ ବନେଇଛନ୍। ଆଉ ସମ୍ବଲପୁର ଲାଗି ଯଦି କହିମା, ଏଇଟା ଗୋଟେ ନୂଆ ଜିନିଷ ହେ, କେହି ବି ଦେଖିନେଇଥାଇ। ନିହାତି ଭାବେ ଗୋଟେ ନୂଆ ପଦକ୍ଷେପ ସେ ମୂଲ କରିଛନ୍, ଆଉ ଆଗକେ ଏଇଟା କେନ୍ତା ବଢ଼ିପାରବା ସେଇ ନେଇ ତାଙ୍କର ପ୍ରଚେଷ୍ଟା ଜାରି ରହିଛେ। ସମ୍ବଲପୁରରୁ କ୍ୟାମେରା ପର୍ସନ ଅଜିତ କର ସାଙ୍ଗେ ଶୁଭଶ୍ରୀ ବାରିକ, ଅର୍ଗସ ନ୍ୟୁଜ।